ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଆମର ରୋଷେଇ କମ୍ପ୍ଲିଟ୍ ଆଉ ଖାଇବା ପାଇଁ ମୁଁ ଏକା, ଆଉ କେହି ନାହାନ୍ତି। କ'ଣ କ'ଣ ରୋଷେଇ କରୁଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ଭାତ ମୁଁ କରିଛି। ବାପା ନାହାନ୍ତି, ବାପା ଯାଇଛନ୍ତି ଆମ ବାପାଙ୍କ ଦୋକାନ। ଆସିଲେ ଖାଇବେ, ତାଙ୍କ ପାଇଁ ଗରମ ଭାତ ବନେଇ ଦେଇଛି। ଆଉ ଏଇଟା ହେଲା ନାଡ଼ି ଆଳୁ ଆଉ ସଜନା ନାଡ଼ି, ଆଳୁ, ବାଇଗଣ, ଟମାଟୋ ଦେଇକି ଝୋଳ। ଆଉ ଦେଖିଲେ ସାଙ୍ଗମାନେ, ଏଇଟା ଝୋଳ କରିଛି, ନାଡ଼ି, ଆଳୁ, ବାଇଗଣ, ବିଲାତି ଦେଇକି ଗୋଟେ ଝୋଳ, ଜିରା ଗୁଣ୍ଡ ପକେଇକି ଆଉ ରସୁଣ ଛୁଙ୍କ ଦେଇଛି। ଆଉ ଏଇଟା ହେଲା ଭେଣ୍ଡି କଲରା ଆଳୁ ଭଜା। ଆଉ ଆପଣଙ୍କ ସହିତ ଆଉ ଗୋଟେ ଜିନିଷ ସେୟାର କରିବି। ଆପଣମାନେ ଦେଖନ୍ତୁ, ଏଇଟା ଦେଖନ୍ତୁ କ'ଣ। ପ୍ରାୟତଃ ଆପଣମାନେ ଜାଣିଛନ୍ତି, ଏଇଟା ହେଲା ମାନେ ଗୁଆ। ଆଉ ସେ ଆମର ପାନ ଦୋକାନ ଅଛି, ସେଇଥିପାଇଁ ଆମ ପାନରେ ଭଜା ଗୁଆ ପଡ଼େ। ଘିଅ ଦେଇକି ଗୁଆ ଭଜା ହେଲେ ସେ ଗୁଆ ପଡ଼େ। ସେଇଥିପାଇଁ ଆଜି ଗୁଗୁଲ ତା ବାପା ଦେଇଛନ୍ତି ଗୁଆ ଭାଜିବା ପାଇଁ, ଭାଜୁଛି। ରୋଷେଇ ସରିଗଲାଣି। ଦେଖନ୍ତୁ ସାମନେ, ଘିଅ ଦେଇକି ଭାଜୁଛି। ଆଉ ମାନେ ଏଇ ଭଜା ଗୁଆଟା ଦେଲେ ମିଠା ପାନରେ ଟିକେ ଟେଷ୍ଟ ଭଲ ହୁଏ, ସେଇଥିପାଇଁ ଦେଇଛି। ଆଉ ଟିକେ ନଳି ରଖିଛି। ଦେଖନ୍ତୁ, ନଳିଟା ଭାଜିବି, ଖାଇଲା ବେଳେ ଭାଜିବି। ଆଉ ମୁଁ ବର୍ତ୍ତମାନ ଟିକେ ଯିବି ରୋଷେଇ କରିସାରିଲା ପରେ ମୋ ଗାଁକୁ। ବର୍ଷା ବି ପ୍ରବଳ, ଗ୍ୟାସ୍ଟା କମେଇଦିଏ। ବର୍ଷା ବି ପ୍ରବଳ ଜୋର ଆସିଲାଣି। ବାସନ କିଛି ପଡ଼ିଛି। ବର୍ଷା ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ଅନ୍ଧାର କରିକି ମେଘ ଆସିଲାଣି। ଲୁଗାପଟା ବି ସବୁ ଶୁଖେଇ ଦେଇଛି। କେତେବେଳେ କେଉଁ ମୁହୂର୍ତ୍ତରେ ଯେ ବର୍ଷା ହେବ, ତାର ଠିକ୍ ଠିକଣା ନାହିଁ। ଜାଣିଛନ୍ତି ସାଙ୍ଗମାନେ ଗୋଟେ କଥା? ଆଉ ଗୁଗୁଲ ଯେ ଯାଇଛି ମୋ ଆଈଙ୍କ ଘରକୁ, ସେ ମୁଁ ଯେତେ ଥର ଫୋନ୍ କରୁଛି, ସେ ଜମା ରିସିଭ୍ କରୁନି। ମୋ ମମିଙ୍କୁ ଫୋନ୍ ଦେଇ ଦେଉଛୁ, କହୁଛୁ ଯେ ମମି, କହୁଛୁ ମମି ସହିତ କଥା ହେବିନି। ମୋ ମମି କହିଲେ, କ'ଣ ପାଇଁ କଥା ହେବନି? ନା, ମୋ ମମି ପରା ସେଇଠି ମୋତେ କହିଦେଇଛି ଯିବା ପାଇଁ। ମୁଁ ତାକୁ ଆକ୍ଚୁଆଲି କହିଥିଲି, ଯା ଟିକେ ବୁଲି ଆସିବି। ଯଦି କହିଛି ବୋଲି ତାର ରାଗ ହେଇଯାଇଛି। ସେଥିପାଇଁ ସେ କହୁଛୁ ସେ ସେଇଠି ରହିବ ଆଉ ଆସିବନି। ସେଇଥିପାଇଁ ଫୋନ୍ ରିସିଭ୍ କରୁନାହିଁ। ମୋ ମମିଙ୍କୁ ଫୋନ୍ ଦେଇ ଦେଉଛୁ। ବର୍ଷା ପଡ଼ିଲାଣି। ଆମ ଗୁଗୁଲ ନାହିଁ, ତା କୁକୁଡ଼ାମାନଙ୍କର ଯତ୍ନ କିଏ କରିପାରୁନାହାନ୍ତି। କୁକୁଡ଼ା ଦୁଇ ଜଣ ଆରାମସେ ଆଜାଦିରେ ବୁଲୁଛନ୍ତି। ସାଙ୍ଗମାନେ, ଆମ ଗଛରେ ଲେମ୍ବୁ ସବୁ ପାଚିଗଲାଣି, ଦେଖିପାରୁଥିବେ। ପାଚିଗଲାଣି, ପାଚିକି ସବୁ ଡେଲି ଡେଲି ଖସି ଯାଉଛି। ଏଇ ତ କେତେ ଲେମ୍ବୁ ଖସି, ଆପଣ ଦେଖନ୍ତୁ। ଲେମ୍ବୁ ଗୁଡ଼ା ଡେଲି ଡେଲି କେତେ କେତେ ଲେମ୍ବୁ ଖସି ଯାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଲେମ୍ବୁ ଖସିଛି ଆମ ଗଛରୁ। ଦେଖନ୍ତୁ ସାଙ୍ଗମାନେ, କେତେ ଲେମ୍ବୁ ଖସିଛି ଗଛରୁ। ଆଉ ସେପଟେ ଦେଖି ଗଲାବେଳକୁ ଏପଟେ ମୁଁ ଯେ ଗୁଆ ଭାଜିବା ପାଇଁ ରଖିଦେଇଥିଲି, ସେ ଜଣେ ଆସିବେ, ଆମ ଦୋକାନରେ ଯେ କାମ କରନ୍ତି, ସେ ଆସିବେ ନେବା ପାଇଁ। ଗୁଗୁଲ ତା ବାପା ପଠେଇବେ। ସେଥିପାଇଁ ଜଲ୍ଦି ଜଲ୍ଦି ଭାଜି ଦେଉଛି। ଭାଜି ଦେଲେ ସେ ନେଇଯିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।